ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଶୁଭରାନୀ ଚ୍ୟାନେଲରେ ଆପଣଙ୍କୁ। ତ ଆଜିର ରେସିପି ହେଉଛି ପନିରର ଭୁଜି, ଯେଉଁଟାକି ଆପଣ ରୁଟି ଦେଇ ଖାଇପାରନ୍ତି, କୌଣସି ପିଠା ଦେଇ ଖାଇପାରନ୍ତି, ଭାତ ଦେଇ ଖାଇପାରନ୍ତି। ଆଉ ସେଇଟା ବନାଉଛି ମୁଁ ବିନା ରସୁଣ ପିଆଜରେ। ତ ଚାଲନ୍ତୁ ଦେଖିବା ମୁଁ ବିନା ରସୁଣ ପିଆଜରେ କେମିତି ବନାଉଛି। ତ ମୁଁ ଏଠି ପନିର ନେଇଛି, କ୍ରସ୍ କରିକି ନେଇଯାଇଛି, ଟମାଟର ଛୋଟ ଛୋଟ କାଟିକି ନେଇଯାଇଛି, ଧନିଆ ପତ୍ର ପୁରା ଛୋଟ ଛୋଟ କାଟିକି ନେଇଯାଇଛି, ଆଉ ଏଠି ମୁଁ ଅଧା କ୍ୟାପ୍ସିକମ୍ ଛୋଟ ଛୋଟ କାଟି ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି। ତ ଚାଲନ୍ତୁ କଢ଼େଇକୁ ଗରମ କରିଦେବା ଫାଷ୍ଟ। ତାପରେ ସୋରିଷ ତେଲ ପକାଇଦେଲି, ମୁଁ ଜିରା ଦେଇଦେଲି। ଜିରା ଫୁଟିଲା ପରେ ଗୋଟେ ତେଜପତ୍ର ଦେଲି, କଟା ହୁଆ କଞ୍ଚା ଲଙ୍କା, ତାପରେ କ୍ୟାପ୍ସିକମ୍କୁ ଆମେ ଯେଉଁ କାଟି କାଟିକି ରଖିଥିଲୁ ସେଇଟାକୁ ମୁଁ ପକାଇଦେଲି। ସେଇଟାକୁ ଏବେ ଭାଜିଦେବା। ବେଶୀ ଭାଜିବାନି, କାହିଁକିନା ସେଇଟା ବହୁତ ନରମ ହେଇଯିବ। ଟିକେ ଟିକେ କଞ୍ଚା କଞ୍ଚା ରଖିବା। ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ଛୋଟ ଛୋଟ କରିକି କାଟିବେ। ତାପରେ ହଳଦୀ ଗୁଣ୍ଡ ଦେବେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଟିକିଏ କସ୍ତୁରୀ ମେଥି ଦେବେ। ସେଇଟାକୁ ଏବେ ଦେଲେ ମାନେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଗୋଳେଇ ଦେବା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟିକିଏ ପାଣି ଦେଇଦେବା, ମସଲା ଯେମିତି ନ ଜଳିଯାଏ, ଆଉ ଫୁଟିବା ପର୍ଯ୍ୟନ୍ତ ରଖିବା। ତାପରେ ସେ ତେଜପତ୍ରକୁ ଆମେ ବାହାର କରିଦେବା। ଘୋଡ଼ଣା ଦେଇକିନା ଏବେ ରଖିବା କିଛି ସମୟ ପାଇଁ। ତାପରେ ମସଲାକୁ ଆମେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରୁନି। ଏବେ ଦେଖନ୍ତୁ, ଚାରିଆଡ଼େ ଆମର ତେଲ ବାହାରି ସାରିଲାଣି ମସଲାରୁ। ଏବେ ଆମେ ପନିର ଯେଉଁ କ୍ରସ୍ କରିକି ରଖିଥିଲୁ ସେଇଟାକୁ ଆମେ ଦେଇଦେବା। ତାପରେ ପୁଣି ଆମେ ମସଲା ସହିତ ପନିରକୁ ଭଲ କରିକିନା ଗୋଳେଇବା। ଏବେ ଲିଡ୍ ଦେଇକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଗରମ ମସଲା ଟିକିଏ ଦେଇଦେବେ ଆଉ ଧନିଆ ପତ୍ର ଦେଇଦେବେ। ତାପରେ ଆମର ରେଡ଼ି ହେଇଯିବ ପନିରର ଭୁର୍ଜି। ଯେଉଁ ପିଲାମାନେ ପନିର ଖାଇବାକୁ ପସନ୍ଦ କରନ୍ତିନି, ଏପରି ଥରେ କରିକି ଦିଅନ୍ତୁ, ଦେଖିବେ ନିଶ୍ଚୟ ସେମାନେ ଖାଇବେ। ଯେତେବେଳେ ସନ୍ଧ୍ୟାବେଳେ ନାସ୍ତାରେ ବି ଖାଇବାକୁ ଚାହାନ୍ତି, ଆପଣ ରୁଟିରେ ସସ୍ ଟିକେ ଦେଇ ପନିରର ଭୁର୍ଜିକୁ ମଝିରେ ଦେଇକି ରୋଲ୍ କରିଦେବେ, ପିଲାମାନେ ଖୁସିରେ ଖାଇବେ। ତ ଥରେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଦେଖିଲେ କ'ଣ ଲାଗୁଛି? ଏଇଟା ଅଣ୍ଡା ଭଜା ନା? କିନ୍ତୁ ନାଇଁ ଆଜ୍ଞା, ଏଇଟା ହେଉଛି ପନିରର ଭୁର୍ଜି। ଥରେ କରିକି ଦେଖନ୍ତୁ, ପିଲାମାନେ ଜାଣି ବି ପାରିବେନି। ସେମାନେ ସବୁବେଳେ ଏମିତି କରିକିନା ଖାଇବା ପାଇଁ କହିବେ। କୌଣସି ପର୍ବପର୍ବାଣୀ ହଉ କି କୌଣସି ବ୍ରତ ହଉ, ଆପଣ ଏପରି ଭାବରେ ବିନା ରସୁଣ ପିଆଜରେ କରିକି ଦେଖନ୍ତୁ, ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।